ଏଭଳି ଏକ ପବିତ୍ର ଦିନ ଯେଉଁ ସମୟରେ ମାଆଙ୍କର ଧରାବତରଣ ହୋଇଛି, ଆଜି ନବମୀ ପୂଜା, ନବରାତ୍ରର ପ୍ରଥମ ପୂଜା ଆରମ୍ଭ ହୋଇଛି। ଏ ସମୟରେ ଗୀତା ଏଜୁକେସନ୍ ଟ୍ରଷ୍ଟ ବନମାଳିପୁର, ମୁଁ ତାର ଉଦ୍ୟୋକ୍ତା ମନୋଜକୁ ଧନ୍ୟବାଦ ଦେବି ଯେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ କରିଛନ୍ତି, ରକ୍ତଦାନ ଶିବିର କରିଛନ୍ତି। ବର୍ତ୍ତମାନ ଜାଣିଛନ୍ତି ଯେଉଁଭଳି ଭାବରେ ଡେଙ୍ଗୁ ବ୍ୟାପିଛି, ଲୋକମାନଙ୍କୁ ପ୍ଲେଟଲେଟ୍ର ବହୁତ ଆବଶ୍ୟକତା ରହିଛି, ପ୍ରତ୍ୟେକ ଦିନ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ବର୍ତ୍ତମାନ ସୁଦ୍ଧା ପାଖାପାଖି 70-80 ଲୋକ ଏଠି ବ୍ଲଡ଼୍ ଦେଇସାରିଲେଣି। ତେଣୁ ରକ୍ତଦାନ ଗୋଟିଏ ପୁଣ୍ୟ କାର୍ଯ୍ୟ, ଆମେ ରକ୍ତ ଦେବା ଦ୍ୱାରା ଅନେକ ଲୋକଙ୍କର ଜୀବନ ବଞ୍ଚିଥାଏ। ତେଣୁକରି ଏଭଳି ଏକ ମହନୀୟ କାର୍ଯ୍ୟକୁ ଏ ଟ୍ରଷ୍ଟର ସଂଯୋଜକ ମନୋଜ ଭାଇ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏଠି କ୍ୟାପିଟାଲ ବ୍ଲଡ଼୍ ବ୍ୟାଙ୍କ ହସ୍ପିଟାଲର ବ୍ଲଡ଼୍ ବ୍ୟାଙ୍କର ସମସ୍ତ କର୍ମଚାରୀ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଏବଂ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ଏଠି ରକ୍ତଦାନ କରିଛନ୍ତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏଭଳି ଏକ ଦିବସ, ଏ ଦିବସରେ ସେମାନେ ରକ୍ତଦାନ କରି ଅନେକ ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୋଇଥିବା କାରଣରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ମୁଁ ଯେହେତୁ ସାମାଜିକ କ୍ଷେତ୍ରରେ ରକ୍ତଦାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନଙ୍କ ସହିତ ବିଭିନ୍ନ ସମୟରେ ରହେ, ତେଣୁ ଏଭଳି ଏକ କାର୍ଯ୍ୟ, ପ୍ରଶଂସନୀୟ କାର୍ଯ୍ୟକୁ ମୁଁ ଧନ୍ୟବାଦ ଦେଉଛି, ଏବଂ ଏଭଳି କାର୍ଯ୍ୟ ଆଗାମୀ ଦିନରେ ଜାରି ରହୁ ଏ କଥା ମୁଁ ସମସ୍ତଙ୍କ ପାଖରେ ଏଠି ଦାବି କରିବି ଯେ ଯେତେ ଆମେ ରକ୍ତ ଦେବା ଆମ ଦେହ ଭଲ ରହିବ। ଯେମିତି ଗୋଟେ ନାଳି ସଫା କରିବା ପାଇଁ ତା ଦେହରେ ପାଣି ଦିଆଯାଏ କି ନାଳି ସଫା କରାଯାଏ, ସେଭଳି ଶରୀରର ସଫା କରିବା ପାଇଁ 3 ମାସରେ ଥରେ ସମସ୍ତେ ରକ୍ତ ଦେବା ଦରକାର। ତେଣୁ ନିଶ୍ଚିତ ଭାବରେ ସମସ୍ତେ 3 ମାସରେ ଥରେ ରକ୍ତ ଦିଅନ୍ତୁ, ତାହେଲେ ଶରୀର ଭଲ ରହିବ, ଶରୀରର ଚର୍ମ ରୋଗ ରହିବ ନାହିଁ। ଯଦି ଆମ ଶରୀରରେ କିଛି ରୋଗ ଥିବ ଏଇ ରକ୍ତ ଦ୍ୱାରା ଯେଉଁ ଟେଷ୍ଟ ହେବ ତାକୁ ଜଣାପଡ଼ିବ। ତେଣୁ ସମସ୍ତେ ରକ୍ତଦାନ କରିବା ପାଇଁ ମୁଁ ଅନୁରୋଧ କରିବି। ଆଉ ଏଇ ଯେଉଁ ସମୟ ବର୍ତ୍ତମାନ ଘଡ଼ିସନ୍ଧି ସମୟ ଡେଙ୍ଗୁ ରୋଗ, ତା ପାଇଁ ରକ୍ତଦାନର ବ୍ୟାପକ ଆବଶ୍ୟକତା ରହିଛି। ଅନେକ ଲୋକଙ୍କର ଜୀବନ ବଞ୍ଚିବ। ପୁଣି ଆଉ ଥରେ ଆୟୋଜକ ଏବଂ ରକ୍ତଦାତାମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।